नमस्कार माधव टेलीविजन न्यूज टाइम को आपण मानको स्वागत जनाउछि मु सोनाली। खबर आरंभ करिया पूर्वरु प्रथमे बड़ खबर। बाह्य मळमुक्त सहर भाबे घोषित हला बालेश्वर पौरांचल। अतिथि कहिले सहरर स्वच्छता बजाय रखिबा समस्तक नैतिक कर्तव्य। कर्तव्यरत सांबादिकंकु मरणांतक आक्रमणर तीव्र निंदा। दृढ़ कार्यानुषान दाबीरे बालेश्वर सांबादिक माने मुख्यमंत्रीक उद्देश्यरे प्रदान कले स्मारक पत्र। केन्द्र सरकारंकर आयुष्मान भारत योजनार प्रचार प्रसार पई बीजेपी पक्षरु जनजागरण अभियान 30 तारिखरु। चौकी चिंता एवं मोदीक भयरे राज्य सरकार एही लोकाभिमुखी योजनाकु कार्यकारी करुनथिबा कर्मकर्ताक आरोप। शांति श्रृंखलार सह दुर्गा पूजा पालन उपलक्षे अनुषित हला शांति कमिटी बैठक। प्रत्येक पूजा मंडपरे अग्नि निर्वापक व्यवस्था रखिबा उपरे गुरुत्व आरोप। वरिष्ठ आईनजीवी प्रसन्न पाणिक पक्षरु अनुषित हला शारदीय बंधु मिलन। बालेश्वर संसदीय क्षेत्रर विकासरे राजनैतिक सचेतनता सृष्टि उपरे गुरुत्व। वर्तमान संपूर्ण खबर। स्वच्छ भारत अभियान रे बालेश्वर शहर को बाह्य मळमुक्त पौरांचल भाबे घोषणा करा जायछि। एही अवसर रे बालेश्वर पौरपालिका पक्षरु एक सचेतनता शोभायात्रा स्थानीय गांधी स्मृति भवन परिसर रु बाहरी शहर परिक्रमा करथिला। एथिरे पौरांचल रा स्वयं सहायक गोष्ठी, विभिन्न महिला संगठन, अंगनवाड़ी कर्मी, आशा कर्मी, एएनएम कर्मी प्रमुख अंशग्रहण करिबा सह शहरवासीको स्वच्छता एवं परिवेश सुरक्षा सम्पर्कले सचेतन कराइथिले। परे आयोजित कार्यक्रमरे बालेश्वर सदर विधायक जीवन प्रदीप दास मुख्य अतिथि भाबे जोगदै स्वच्छता अवलम्बन क्षेत्ररे बालेश्वर पौरपालिका बेस आगरे रहिथिबा कहिथिले। सचेतन शहरवासीको जोगु एहा सम्भव होइपारिछि बोली विधायक श्री दास मत प्रकाश करिथिले। जिलापाल रमेश चंद्र राउत, जिला ग्राम्य उन्नयन संस्था तथा जातीय सहरांचल मिशन रो प्रकल्प अधिकारी त्रिलोचन प्रधान, जिला मुख्य चिकित्साधिकारी डाक्टर विवेकानंद दास प्रमुख एही कार्यक्रमरे सम्मानित अतिथि भाबे जोगदै परिवेश सुरक्षा सम्पर्करे वक्तव्य प्रदान करथिले। Yeah.
ନିଜର ପରିବେଶ ସୁନ୍ଦର ତଥା ବାଲେଶ୍ୱର ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଅତିଥିମାନେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ ଏହି କାର୍ଯ୍ୟକ୍ରମରେ ପୌରହିତ କରିବା ସହିତ ସହରକୁ ବାହ୍ୟ ମଳମୁକ୍ତ କରିବାରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ବାହାରକୁ ଯେଉଁମାନେ ଶୌଚ କରିବାକୁ ଯାଉଥିଲେ ସେ ଅନୁସାରେ କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଉଦ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଥିଲେ, ଆପଣ ଯେଉଁ ବିଭିନ୍ନ ସହର ଭିତରେ ଯେଉଁ ଶୌଚାଳୟମାନ ହୋଇଛି, ସେ ଆପଣଙ୍କର ହାଇବ୍ରିଡ଼ ଲାଟ୍ରିନ୍ ହଉ କୁହନ୍ତୁ, କମ୍ୟୁନିଟି ଲାଟ୍ରିନ୍ କୁହନ୍ତୁ, ଘରୁଆ ଯେଉଁ ଲାଟ୍ରିନ୍ ହେଇଛି ସମ୍ପୂର୍ଣ୍ଣ ଭାବରେ ଆଉ ଏହି କାର୍ଯ୍ୟକ୍ରମ ଆମେ ସଫଳ ହେଇଛୁ। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଘୋଷଣା କରାଯାଉଛି ବାହ୍ୟ ଶୌଚ ମୁକ୍ତ ସହର ଭାବରେ, ତେଣୁ ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି ଚାଲିଛି, ସେଥିପାଇଁ ଆଜି ଘୋଷଣା କରାଗଲା। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହିତ ସ୍ୱଚ୍ଛ ଭାରତ ଅଭିଯାନରେ ବାଲେଶ୍ୱର ସହରରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରିତା ସମ୍ପର୍କରେ ବିବରଣୀ ଉପସ୍ଥାପନ କରିଥିଲେ। ଆପଣ ଦେଖନ୍ତୁ, ଆପଣ ସ୍ୱଚ୍ଛ ଭାରତ ମିଶନ ଯେଉଁଟା SBM କହୁଛନ୍ତି, ସେଇଟା 2014 ଅକ୍ଟୋବର ଆରମ୍ଭ ହେଇଥିଲା, 5 ବର୍ଷ ଟାର୍ଗେଟ୍ ଥିଲା। 5 ବର୍ଷ ଭିତରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି, ତେଣୁ ସ୍ୱଚ୍ଛ ଭାରତ ମିଶନରେ ଯେଉଁ ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଲିକ୍ୱିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଲିଫ୍ଟିଂ, ସୁଇପିଂ, ତାପରେ ହେଉଛି ଆପଣଙ୍କର ବିଭିନ୍ନ ପ୍ରକାର ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ସହିତ ଗୋଟେ ODF ଗୋଟେ କମ୍ପୋନେଣ୍ଟ, ଗୋଟିଏ ଓପନ୍ ଡେଫିକେସନ୍ ଫି ଯେଉଁଟା କହୁଛନ୍ତି, ଆମେ ବାହାରେ ଶୌଚ କରିବା ପାଇଁ ଯେଉଁଟା ଆମ ଅବରୋଧ କରାହେଉଛି, ସେଇ କାର୍ଯ୍ୟକ୍ରମରେ ଆମେ ଆଜି ତାକୁ ଆମ ସହରକୁ 31 ୱାର୍ଡ଼କୁ ଆମେ ବିଭିନ୍ନ ପର୍ଯ୍ୟାୟରେ ଆମେ SHG ଗ୍ରୁପ୍, ଆଶା, ଅଙ୍ଗନୱାଡ଼ି ୱାର୍କର୍ସ, ସ୍କୁଲ ପିଲାମାନଙ୍କୁ ନେଇକି ବିଭିନ୍ନ ପ୍ରକାର ମାନେ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଅଛନ୍ତି ତାକୁ ନେଇକି ଆମେ ଗୋଟେ ଗୋଟେ ୱାର୍ଡ଼ କରିକି ଏମିତି 31 ଯାକ ୱାର୍ଡ଼ ପର୍ଯ୍ୟାୟକ୍ରମେ କରିସାରିଛୁ। ଆଜି ତାର ଅନ୍ତିମ ଦିବସ ଏବଂ ସେହି ହିସାବରେ ଆମେ ପୁରା ମ୍ୟୁନିସିପାଲିଟିଟାକୁ ଶୌଚମୁକ୍ତ, ବାହାର ଶୌଚମୁକ୍ତ କରିବା ପାଇଁ ଆଜି ଆମେ ଘୋଷଣା କରିବୁ, ଏଥିରେ ମୁଖ୍ୟ ଅତିଥିମାନେ ଅଛନ୍ତି। ତେବେ ଆମର ଯେଉଁ ଟାର୍ଗେଟ୍ ଥିଲା, ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥାଏ, ଯେ IHL ଯେଉଁଟା ଇଣ୍ଡିଭିଜୁଆଲ୍ ହାଉସ୍ ହୋଲ୍ଡ ଲାଟ୍ରିନ୍ ଅଛି, ଯେଉଁମାନେ ଇଣ୍ଡିଭିଜୁଆଲ୍ ହାଉସ୍ ହୋଲ୍ଡ ଲାଟ୍ରିନ୍କୁ ନ କରିପାରନ୍ତି, ତା'ପରେ କମ୍ୟୁନିଟି ଟଏଲେଟ୍, ପବ୍ଲିକ୍ ଟଏଲେଟ୍, ମିନି ଟଏଲେଟ୍, ହାଇବ୍ରିଡ଼ ଟଏଲେଟ୍, ଆମେ ଏମିତି ବିଭିନ୍ନ ପ୍ରକାର କିସମରେ କରିଛୁ। ଅନେକ ଜାଗାରେ ଆପଣ ଦେଖିଥିବେ ଜାଗାର ଅଭାବ ଅଛି, ଜାଗାର ଅଭାବକୁ ତାକୁ ଯେଉଁ ଜାଗାରେ ପରିଲକ୍ଷିତ ହୁଏ, ଯଦି 4-5 ଜଣ ଲୋକ ଏକାଠି ହୁଅନ୍ତି, 4-ସିଟର୍ କିମ୍ବା 4 ଜଣ କିମ୍ବା 6 ଜଣ ଯଦି ସେ ପାଖାପାଖି ଆସନ୍ତି, ତାହେଲେ ଆମେ ତାକୁ ମିନି ଟଏଲେଟ୍ରେ ତାକୁ ସେଇଗୁଡ଼ାକ ସିଙ୍ଗଲ୍ ପିଟ୍ ଲାଟ୍ରିନ୍ କିମ୍ବା ଡବଲ୍ ପିଟ୍ ଲାଟ୍ରିନ୍ ତାକୁ କରିକି ଆମେ ତାକୁ ସେ ଟାର୍ଗେଟ୍ଟା ପୂରଣ କରିଯାଉ। ତେବେ ଆମର ଯେଉଁ ଆମେ ଡୋର୍ ଟୁ ଡୋର୍ ସର୍ଭେ କରିକି ଆମର ସର୍ବେକ୍ଷଣ ହୋଇଥିଲା, ସର୍ବେକ୍ଷଣ ଅନୁସାରେ ଆମର 3000 ଅଡ୍ ଥିଲା ଆମର ଟାର୍ଗେଟ୍ ଥିଲା, ସେ ଅନୁସାରେ ଆମେ ମ୍ୟାକ୍ସିମମ୍ କରୁଛୁ। ଯେଉଁଟା ନ କରିପାରିଛୁ ସେଇଟାକୁ ଆମେ ମିନି ଟଏଲେଟ୍, ହାଇବ୍ରିଡ଼ ଟଏଲେଟ୍ ଏବଂ କମ୍ୟୁନିଟି ଟଏଲେଟ୍ରେ ସେ ଲୋକଙ୍କୁ କଭରେଜ୍ କରିବା ପାଇଁ, ଅର୍ଥାତ୍ ଆମର ଯେତିକି ଆବଶ୍ୟକ ଥିଲା ଏଇ ଯେଉଁ ଯେତିକି ମାନେ ଟଏଲେଟ୍ର ଆବଶ୍ୟକ ଥିଲା ସେହି ହିସାବରେ ଆମେ ତାକୁ IHL, ମିନି ଟଏଲେଟ୍, କମ୍ୟୁନିଟି ଟଏଲେଟ୍, ହାଇବ୍ରିଡ଼ ଟଏଲେଟ୍ ଏଥିରେ ଆମେ ପୂରଣ କରିଛୁ। ତେବେ ଆଉ ଯଦି ବାଇଚାନ୍ସ କେଉଁଠି ଆମେ ପରିଲକ୍ଷିତ ହୁଏ, ଆମେ ତାକୁ ତ ଏଇଟା ପେନାଲ୍ଟି ପ୍ରୋଭିଜନ୍ ବି ଅଛି, ବାହାରେ ଶୌଚ କରିବା ପାଇଁ ମନା। ପ୍ରାଥମିକ ସ୍ତରରେ ବାଲେଶ୍ୱର ପୌରାଞ୍ଚଳରେ ପ୍ରତ୍ୟେକ ଘରେ ନୂତନ ପାଇଖାନା ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଥିବା ବେଳେ ସ୍ଥାନ ଅଭାବ ସତ୍ତ୍ୱେ ବହୁ ମିନି କମ୍ୟୁନିଟି ଟଏଲେଟ୍ର ବ୍ୟବସ୍ଥା କରାଯାଇଛି ବୋଲି ଶ୍ରୀ ମଲ୍ଲିକ କହିଥିଲେ। ପୌର ଉପାଧ୍ୟକ୍ଷ ରଶ୍ମିରେଖା ଦେବ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୌରପାଳିକାର କମ୍ୟୁନିଟି ଅଫିସର ସଙ୍ଗୀତା ପାଣିଗ୍ରାହୀ ଏବଂ MIS ବ୍ରଜଗୋପାଳ ଦାସ ମହାପାତ୍ର ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାର କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ହେଉଥିବା ଆକ୍ରମଣକୁ ନେଇ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ନିକଟ ଅତୀତରେ ସୋର ଅଞ୍ଚଳରେ ବୈଦ୍ୟୁତିକ ଗଣମାଧ୍ୟମ ଜନୈକ ସାମ୍ବାଦିକଙ୍କୁ ବିଧାୟକ ଏବଂ ସହଯୋଗୀଙ୍କ ମାଡ଼ ଘଟଣା ପରେ ଶନିବାର ସକାଳେ ସମ୍ବାଦପତ୍ରର ବାଲିଆପାଳ ପ୍ରତିନିଧି ରାଧାକୃଷ୍ଣ ସାହୁଙ୍କୁ ମରଣାନ୍ତକ ଆକ୍ରମଣ ସାମ୍ବାଦିକଙ୍କ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରସ୍ଥିତ ସାମ୍ବାଦିକ ପ୍ରକୋଷ୍ଠରେ ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣାକୁ ଏଥିରେ ଉପସ୍ଥିତ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ତୀବ୍ର ନିନ୍ଦା କରିଥିଲେ। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଥିଲେ। ଅତି ନିନ୍ଦନୀୟ ଘଟଣା, ଏହାକୁ ଆମେ ସମସ୍ତେ ମିଳିମିଶି ବିରୋଧ କରିବା ଉଚିତ। ରାତି 12 ବେଳେ ଆମେ ପହଞ୍ଚିଥିଲେ,
ସେ ସାମ୍ବାଦିକ ଯେତେବେଳେ ଆକ୍ରମଣର ଶିକାର ହେଇ ବାଲେଶ୍ୱର ହସ୍ପିଟାଲ ଭର୍ତ୍ତି ହେଇଥିଲେ, ତାପରେ ଆମେ ନିଜକୁ ନିଜେ ପ୍ରଶ୍ନ କଲେ କି ଆମ ଭିତରେ କଣ ଏକତା ନାହିଁ। ଏହା ସହିତ ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଦାବି ହୋଇଥିଲା। ଅନ୍ୟପକ୍ଷରେ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ସାମ୍ବାଦିକ ଶ୍ରୀ ସାହୁଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ତାଙ୍କର ସମସ୍ତ ଚିକିତ୍ସା ବ୍ୟବସ୍ଥା ସରକାର ଗ୍ରହଣ କରିବା ନେଇ ଏହି ବୈଠକରେ ଦାବି ଉପସ୍ଥାପିତ ହୋଇଥିଲା। ପରେ ଏ ସମ୍ପର୍କରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ବୈଠକରେ ଭାଗବତ ମହାନ୍ତି, ଦେବବ୍ରତ ପାଣିଗ୍ରାହୀ, ବଂଶୀଧର ଜେନା, ସନ୍ଦୀପ୍ତ ଦାସ, ରତିକାନ୍ତ ପାତ୍ର, ହାଇଦର ଖାନ, ବ୍ରହ୍ମନାଥ ରଥ, ସତ୍ୟପ୍ରିୟ ମହାନ୍ତି, ଅପର୍ଣ୍ଣା ପଣ୍ଡା, ବିନାୟକ ମହାପାତ୍ର, ମିତ୍ରବନ୍ଧୁ ପଲେଇ, ରମଣୀ ରଞ୍ଜନ ଦାସ, ମନୋଜ କୁମାର ରାଉଳ, ଗୋବିନ୍ଦ ରାଠି, ତାରିଣୀ ପାଢ଼ୀ, ଆଶୁତୋଷ ମଲ୍ଲିକ, ପ୍ରସଞ୍ଜିତ ଆସ, ଅମିରଞ୍ଜନ ମହାନ୍ତି, ବିବେକାନନ୍ଦ ଦାସ, ଆଲୋକ କୁମାର ବାରିକ, ଶେଖ୍ ଗୋଲାମ ମଜମିଲ, ସୋମନାଥ ସାହୁ, ରାଜକିଶୋର ବେହେରା, ଭବାନୀଶଙ୍କର ବେହେରା, ମନୋଜ କୁମାର ଖୁଣ୍ଟିଆ ପ୍ରମୁଖ ସାମ୍ବାଦିକମାନେ ଉପସ୍ଥିତ ରହି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ବିଜେଡି ସରକାର କାର୍ଯ୍ୟକାରୀ କରାଇ ନଦେବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ବିଜେପି। ଏନେଇ 30 ତାରିଖରୁ ରାଜ୍ୟବ୍ୟାପୀ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ବିଜେପି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ବାଲେଶ୍ୱର ବି ଅନୁରୂପ ଜନଜାଗରଣ ଅଭିଯାନ ଚାଲିବ ବୋଲି ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବିଜେପି କର୍ମୀମାନେ ଜିଲ୍ଲାର ଗାଁକୁ ଗାଁ ଏବଂ ଘରକୁ ଘର ବୁଲିବା ସହିତ ପଥପ୍ରାନ୍ତ ସଭା ମାଧ୍ୟମରେ ଆୟୁଷ୍ମାନ ଭାରତ ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ସାମିଲ କରିବା ଦାବିରେ ଦସ୍ତଖତ ସଂଗ୍ରହ କରିବେ ବୋଲି ସେ କହିଛନ୍ତି। ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ଯୋଗଦେଇ ଓଡ଼ିଶାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବାରେ ନବୀନ ସରକାର ବିଫଳ ହୋଇଥିବା ବେଳେ ନିଜର ଚୌକି ବଞ୍ଚାଇବା ପାଇଁ ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି ଗରିବ ଲୋକମାନଙ୍କୁ ସେମାନଙ୍କ ହକ୍ରୁ ବଞ୍ଚିତ କରୁଛନ୍ତି ବୋଲି କହିଥିଲେ। ରାଜ୍ୟର 18 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ନାହିଁ, 112 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ନାହିଁ, ବିଭିନ୍ନ ଜିଲ୍ଲାର 40%ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀ ନାହାନ୍ତି। ବାଲେଶ୍ୱରରେ ମେଡିକାଲ କଲେଜ ହେବା ପରେ ମଧ୍ୟ ପ୍ରତ୍ୟେକ ବିଭାଗରେ ବିଶେଷଜ୍ଞ ନାହାନ୍ତି। କ୍ୟାମୋଥେରାପି ପାଇଁ ଘୋଷଣା କରାଯାଇଥିଲେ ମଧ୍ୟ ଡାକ୍ତରଖାନାରେ ଔଷଧ ମିଳୁନାହିଁ। ହାର୍ଟ, କିଡ୍ନି ତଥା କ୍ୟାନ୍ସର ଭଳି ରୋଗର ଚିକିତ୍ସା ଏଠାରେ ହୋଇପାରୁନାହିଁ। ଏହା ସତ୍ୟ ବି ରାଜ୍ୟ ସରକାର ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରାଇ ନଦେବା ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ଏହା ଲାଗୁ ହେଲେ ଲୋକେ ବିଭିନ୍ନ ଦୂରାରୋଗର ଚିକିତ୍ସା ସୁବିଧା ରାଜ୍ୟର ବଡ଼ ବଡ଼ ଡାକ୍ତରଖାନାରେ ପାଇପାରିବେ। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହା ସମ୍ଭବ ନଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ସ୍ୱାସ୍ଥ୍ୟସେବା ଯୋଜନାରେ ରାଜ୍ୟବାସୀ ମୋଦିଙ୍କ ନେତୃତ୍ୱ ପ୍ରତି କାଳେ ଅଧିକ ଆକୃଷ୍ଟ ହେବେ ତାହାକୁ ଡରି ନବୀନ ସରକାର ଗରିବ ଓଡ଼ିଆ ଲୋକଙ୍କ ପ୍ରତି ନିର୍ଦ୍ଦେଶ ସାଜିଛନ୍ତି ବୋଲି ଶ୍ରୀ ଷଡ଼ଙ୍ଗୀ ଆରୋପ କରିଛନ୍ତି। ଓଡ଼ିଶାର ଗରିବ ରୋଗୀମାନଙ୍କର ତଣ୍ଟି ଚିପିବା ପାଇଁ ଗୋଟିଏ ଭୟଙ୍କର ପ୍ରଚେଷ୍ଟା କରିଛନ୍ତି ନବୀନ ସରକାର। ତାର ବିରୁଦ୍ଧରେ ଜନମତ ଜାଗ୍ରତ କରିବା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ସାମ୍ବାଦିକ ସମ୍ମିଳନୀ ହେଉଛି। ଅସଲ କଥା ହେଲା ଯେ ଭାରତ ସରକାର ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୃଥିବୀର ସବୁଠାରୁ ବୃହତ୍ତମ ସ୍ୱାସ୍ଥ୍ୟ ବୀମା ଯୋଜନାର ଘୋଷଣା କଲେ। ପ୍ରତ୍ୟେକ ଗରିବ ରୋଗୀ ଏହି ଯୋଜନାରେ ଉପକୃତ ହୋଇପାରିବେ। ଭାରତର 50 କୋଟି ଲୋକ ଏଥିରେ ଉପକୃତ ହେବେ। ଭାରତବର୍ଷର ସୀମା ଭିତରେ କୌଣସି ବି ସରକାରୀ ବା ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଲୋକ ଯିଏ ବୀମା ଅନ୍ତର୍ଭୁକ୍ତ ହୋଇଥିବେ ତାଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ଭାରତ ସରକାର ଦାୟିତ୍ୱ ନେବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ଏହିପରି ଏକ ମହତ୍ୱାକାଂକ୍ଷୀ ଯୋଜନାରେ ଓଡ଼ିଶା ସାମିଲ ହେଉନାହିଁ। ଓଡ଼ିଶା ସରକାର ସବୁଥିରେ ରାଜନୀତିର ଗନ୍ଧ ବାହାରୁଛନ୍ତି। କାଳେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାରେ ଭୋଟ୍ ସିଆଡ଼କୁ ଚାଲିଯିବ, ତେଣୁ ସେ ତାଠୁ ନିଜକୁ ପୃଥକ ରଖିଲେ, ଗୋଟେ ସ୍ୱତନ୍ତ୍ର ବିଜୁ ସ୍ୱାସ୍ଥ୍ୟ ଯୋଜନା ଘୋଷଣା କଲେ। ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଘୋଷଣା କଲାବେଳକୁ ସେଥିରେ ବଜେଟାରୀ ପ୍ରୋଭିଜନ୍ କେତେ କରିଛନ୍ତି କହିବେ କି? ଦରମା ଦେଇପାରୁନାହାନ୍ତି, ଇଏ କେବଳ ଘୋଷଣା। ଆଚ୍ଛା, ଏଇ ଯୋଜନାରେ ଯେଉଁମାନେ ଓଡ଼ିଶା ବାହାରକୁ ଚିକିତ୍ସା ପାଇଁ ଯାଉଛନ୍ତି, ଡାକ୍ତର କଟକରୁ ରେଫର କରିଦେଲା କଲିକତାକୁ, ଏମ୍ସକୁ, ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲକୁ, ଆପୋଲୋକୁ, ସେଇ ଜାଗାରେ ସେ ପାଇବ କି? ଯିଏ ପାଠ ପଢ଼ୁଛି ଚେନ୍ନାଇରେ ରହିକି, ବାଙ୍ଗାଲୋରରେ ରହିକି, ସେ ପାଇବ କି? ଯିଏ ବାହାରେ ଦାଦନ ଖଟୁଛି ବା ଚାକିରି କରିଛି, ବାଙ୍ଗାଲୋରରେ ଅଛି, ପଞ୍ଜାବରେ ଅଛି, ଦିଲ୍ଲୀରେ ଅଛି, ସୁରତରେ ଅଛି, ଇଏ ଲକ୍ଷ ଲକ୍ଷ ଓଡ଼ିଆ, ସେମାନେ ତାର ଲାଭ ପାଇବେ କି? ପାଇପାରିବେନି। ମୁଁ ନବୀନ ପଟ୍ଟନାୟକ ଆହ୍ୱାନ କରୁଛି, ଯଦି ସତ୍ସାହସ ଅଛି ତୁମେ ସାରା ଭାରତରେ ତୁମ ଚିକିତ୍ସା ସୁବିଧା ଲାଗୁ କରିବାର ବ୍ୟବସ୍ଥା କରିଦିଅ, ଆମେ ବି ତାକୁ ସ୍ୱାଗତ କରିବୁ। ଆମର କିଛି ରାଜନୀତି କରିବାର ନାହିଁ। ତୁମେ କାହିଁକି ଏଇ ଯୋଜନାକୁ, ଆୟୁଷ୍ମାନ ଭାରତ ଭଳିଆ ଜନକଲ୍ୟାଣକାରୀ ଯୋଜନାକୁ ସ୍ୱୀକାର କରୁନ? ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି
କି 30 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ତା କର୍ମୀମାନେ ବୁଲିବେ, ବିଜେପିର କର୍ମୀମାନେ ବୁଲି ବୁଲି 1 କୋଟି ଦସ୍ତଖତ ସଂଗ୍ରହ କରିବେ। ହଜାର ହଜାର ଜାଗାରେ ସଭା ସମିତି କରାଯିବ, ପଥ ପ୍ରାନ୍ତ ସଭା କରାଯିବ ଏବଂ ରାଜ୍ୟପାଳଙ୍କୁ ଦିଆଯିବ। ନବୀନ ପଟ୍ଟନାୟକ ଉପରେ ପ୍ରଚଣ୍ଡ ଜନମତର ଚାପ ସୃଷ୍ଟି କରାଯିବ ଆୟୁଷ୍ମାନ ଭାରତ ଯୋଜନାକୁ ସ୍ୱୀକାର କରିବା ପାଇଁ। ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଆଗାମୀ ଜନଜାଗରଣ ଅଭିଯାନର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ମାଧବ ଟେଲିଭିଜନ ନ୍ୟୁଜ ଟାଇମରେ ବର୍ତ୍ତମାନ ସମୟ ହୋଇଛି ବିରତିର, ବିରତି ପରେ ଜାରି ରହିବ ଅନ୍ୟାନ୍ୟ ଖବର। ଆପଣ ଦେଖୁଛନ୍ତି ମାଧବ ଟେଲିଭିଜନ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତା ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଶାନ୍ତି କମିଟି ବୈଠକ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଆରକ୍ଷୀ ଅଧିକ୍ଷକ ବି ଯୁଗଳ କିଶୋର କୁମାର, ପୂର୍ବତନ ବିଧାୟକ ଅରୁଣ ଦେ, ଅତିରିକ୍ତ ଜିଲ୍ଲାପାଳ ମାନସଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ, ଉପ ଆରକ୍ଷୀ ଅଧିକ୍ଷକ ସୁଦର୍ଶନ ଦାସ, ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲଙ୍କ ସମେତ ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଯୋଗଦାନ କରି ସେମାନଙ୍କର ମତାମତ ରଖିଥିଲେ। ଦୁର୍ଗାପୂଜା ଲାଗି ବାଲେଶ୍ୱର ସହରରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ମେଢ଼ ନିର୍ମିତ ହେବାକୁ ଥିବାବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଦୁର୍ଗାପୂଜା ଅବସରରେ ମହାଷଷ୍ଠୀ ପୂଜା 15 ତାରିଖରେ ଆରମ୍ଭ ହେବାକୁ ଥିବାବେଳେ 19 ତାରିଖ ଦିନ ଦଶହରା ପୂଜା ଅନୁଷ୍ଠିତ ହେବ। 20 ତାରିଖ ଶନିବାର ଦିନ ଭସାଣୀ ଯାତ୍ରା ଏବଂ ବାଲେଶ୍ୱରର ପ୍ରସିଦ୍ଧ ପାରମ୍ପରିକ ବାଡ଼ି ଖେଳ ଅନୁଷ୍ଠିତ ହେବ, ଯେଉଁଥିରେ ବିଭିନ୍ନ ଆଖଡ଼ା ଦଳ ଅଂଶଗ୍ରହଣ କରିବେ। ଭସାଣୀ ଯାତ୍ରା 8:00 ଆରମ୍ଭ ହୋଇ 10:00 ସୁଦ୍ଧା ସାରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ସେହିପରି ବାଡ଼ି ଖେଳରେ ଯେପରି ତୀକ୍ଷ୍ଣ ଧାରଯୁକ୍ତ ଖଣ୍ଡା ଅସ୍ତ୍ରଶସ୍ତ୍ର ବ୍ୟବହାର ନ ହୁଏ ସେଥିପାଇଁ କମିଟିଗୁଡ଼ିକ ଯତ୍ନବାନ ହେବାକୁ ବୈଠକରେ ପରାମର୍ଶ ଦିଆଯାଇଥିଲା। ଏହା ସହିତ ଭସାଣୀ ଯାତ୍ରା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବା, ଡାକବାଜି ଯନ୍ତ୍ର ତଥା ଡିଜେ ମ୍ୟୁଜିକ୍ ସିଷ୍ଟମ ଉପରେ କଟକଣା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସିଙ୍ଗିଲ୍ ୱିଣ୍ଡୋ ମାଧ୍ୟମରେ ବିଜୁଳି, ପ୍ରଦୂଷଣ, ଶବ୍ଦ, ଥାନା, ଅଗ୍ନିଶମ ବିଭାଗ ପ୍ରଭୃତିର ଅନୁମତି ପତ୍ର ପୂଜା କମିଟିମାନଙ୍କୁ ପ୍ରଦାନ କରାଯିବାକୁ ଥିବାବେଳେ ଏଥିଲାଗି ଆସନ୍ତା 10 ତାରିଖରୁ ଆବେଦନ କରିହେବ। ସୁରକ୍ଷା ଲାଗି ସମସ୍ତ ପୂଜା ମଣ୍ଡପରେ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବାକୁ ବୈଠକରେ ପରାମର୍ଶ ଦିଆଯାଇଥିଲା। ଏହା ବ୍ୟତୀତ ପୂଜା ସମୟରେ ହୋଟେଲ ଏବଂ ରେଷ୍ଟୁରାଣ୍ଟମାନଙ୍କରେ ମିଳୁଥିବା ଖାଦ୍ୟର ମାନ ଯାଞ୍ଚ, ନିରବନିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ରାସ୍ତାଘାଟ ମରାମତି, ମାଦକଦ୍ରବ୍ୟ ନିଷେଧ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ସମ୍ପର୍କରେ ଏହି ବୈଠକରେ ସବିଶେଷ ଆଲୋଚନା କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପାଢ଼ୀ କାର୍ଯ୍ୟସୂଚୀ ଅନୁଯାୟୀ ବିଭିନ୍ନ ପ୍ରସଙ୍ଗ ଉପରେ ସୂଚନା ପ୍ରଦାନ କରିଥିବାବେଳେ ଉପ ଆରକ୍ଷୀ ଅଧିକ୍ଷକ ଶ୍ରୀ ଦାସ ଦୁର୍ଗାପୂଜା ପାଳନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମତ ପ୍ରକାଶ କରିଥିଲେ। ଆସନ୍ତା ଦୁର୍ଗାପୂଜାକୁ ଆନନ୍ଦ ଉଲ୍ଲାସ ସହିତ ଏବଂ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ରାଉତ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ବେଳେବେଳେ କରିବେ ଆକ୍ସିଡେଣ୍ଟ, ଯେ ସେଥିପାଇଁ ମୁଁ ଅନୁରୋଧ କରିବି ଯେ ସମସ୍ତ ଆଖଡ଼ା ଦଳର ଯେଉଁ ଅଛନ୍ତି ତାଙ୍କ କର୍ମକର୍ତ୍ତା, ତାଙ୍କର ସଭାପତି, ସମ୍ପାଦକ, ତାଙ୍କର ମୁଖିଆ, ମୁଁ ସେମାନଙ୍କୁ ଅନୁରୋଧ କରିବି କୌଣସି ଧାରୁଆ ଅସ୍ତ୍ର ସେମାନେ ଏଥିରେ ବ୍ୟବହାର କରିବେ ନାହିଁ। ଉପଜିଲ୍ଲାପାଳ ଶ୍ରୀ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମା ଦୁର୍ଗାଙ୍କ ଶାରଦୀୟ ପୂଜା ପୂର୍ବରୁ ଭାତୃତ୍ୱ ଭାବ ବଜାୟ ରଖିବା ଉଦ୍ଦେଶ୍ୟରେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରସନ୍ନ ପାଢ଼ୀଙ୍କ ପକ୍ଷରୁ ଏକ ଶାରଦୀୟ ବନ୍ଧୁମିଳନ ଉତ୍ସବ ସ୍ଥାନୀୟ ଟାଉନ୍ହଲ୍ ପରିସରରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ସଂଘ ପରିବାର ସହିତ ଜଡ଼ିତ ବିଭିନ୍ନ ସଂଗଠନ ତଥା ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ଆଇନଜୀବୀ ଶ୍ରୀ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବନ୍ଧୁମିଳନ ଉତ୍ସବରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବରିଷ୍ଠ ବିଜେପି ନେତା ଅରୁଣ କୁମାର ବେଜ,
ପରେଶ ଚନ୍ଦ୍ର ନାୟକ, ବିପିନ ବିହାରୀ ଦାସ, ରଘୁନାଥ ଦାସ, ମିହିର ପାଣି, ପ୍ରଦୀପ ପତି, ବୈଲୋଚନ ଦାସ, ବିଜେପି ମହିଳା ମୋର୍ଚ୍ଚା ସଭାପତି କମଳା ବିନ୍ଧାଣୀ, ସବିତା ପାଣିଗ୍ରାହୀ, ସୁଜାତା ନାୟକ, ଜ୍ୟୋତ୍ନମୟୀ ସାହୁ ପ୍ରମୁଖ ଯୋଗଦେଇ ରାଷ୍ଟ୍ରୀୟ ବିଚାରଧାରାରେ ଅନୁପ୍ରାଣିତ ହୋଇ ଦେଶ ସେବା ପାଇଁ ସଂକଳ୍ପ ନେବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହିତ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶରେ ଏକ ରାଜନୈତିକ ପରିବର୍ତ୍ତନ ସମ୍ପର୍କରେ ବକ୍ତାମାନେ ମତ ରଖିଥିଲେ। ସୁଯୋଗ ଏବଂ ସମ୍ବଳ ଥିବା ସତ୍ତ୍ୱେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଆଶାନୁରୂପ ବିକାଶ ନ ହେବା କ୍ଷମତାସୀନ ରାଜନେତାଙ୍କ ଇଚ୍ଛାଶକ୍ତିର ଅଭାବ ହିଁ କାରଣ ବୋଲି ସମସ୍ତେ ଅନୁଭବ କରିଥିଲେ। ଭାବନା ରଖିବା, ରାଷ୍ଟ୍ର ଭାବନା ନିଶ୍ଚିତ ରଖିବା, ନରେନ୍ଦ୍ର ଭାଇ ମୋଦୀ ଯେଉଁପରି ଭାବରେ ଲୋକଙ୍କ ପାଇଁ କାମ କରୁଛନ୍ତି, ଜନସାଧାରଣମାନଙ୍କ ପାଇଁ କାମ କରୁଛନ୍ତି, ଆମ ସମସ୍ତଙ୍କର କର୍ତ୍ତବ୍ୟ ଆମେ ଏଇ ମାଟି ପାଇଁ, ମହା ପାଇଁ, ରାଷ୍ଟ୍ର ପାଇଁ, ଆମ ଦେଶ ପାଇଁ, ଜିଲ୍ଲା ପାଇଁ, ଆମ ବ୍ଲକ ପାଇଁ ନିଶ୍ଚିତ କାମ କରିବା। ସ୍ୱଚ୍ଛ ଭାରତ ନାଁରେ ଅନେକ କାମ ଆମେ ବି କରିପାରିବା। ସମସ୍ତେ ଏକଜୁଟ ହେଇକି ଅକ୍ଟୋବର 2 ପର୍ଯ୍ୟନ୍ତ ଯେଉଁ ନରେନ୍ଦ୍ର ଭାଇ ମୋଦୀ ଆହ୍ୱାନ ଦେଇଛନ୍ତି, ଆମେ ଯଦି ଆମ ଅଞ୍ଚଳର ଦେଶର ବିକାଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନକୁ ସାକାର କରିବା ନିମନ୍ତେ ବ୍ୟକ୍ତିଗତ ତଥା ସାମାଜିକ ସ୍ତରରେ ସଚେତନତା ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାର ଆବଶ୍ୟକତା ରହିଛି ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏନେଇ ଆଗାମୀ ଦିନରେ ବ୍ୟାପକତା ଭିତ୍ତିରେ କାର୍ଯ୍ୟ କରିବାକୁ ଶ୍ରୀ ପାଢ଼ୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବା ଯୋଉ ଯୋଉ ଭାଇ ଭଉଣୀ ମାନେ ଆମ ସାଙ୍ଗରେ ବହୁତ ଦିନ ଧରି ତାଙ୍କ ସାଙ୍ଗରେ ସମ୍ପର୍କ ଦେଖା ହେଉନି, ବନ୍ଧୁମାନେ ବାନ୍ଧବ ସାଙ୍ଗରେ ଦେଖା ହେଉଛି, ସମସ୍ତେ ଆନନ୍ଦ କରୁଛନ୍ତି ଏବଂ ସମସ୍ତ ଧରଣ ଇଣ୍ଟରାକ୍ସନ ହେଉଛି। ଆଉ ସରକାର ଅଭିନନ୍ଦନ ଏଇଟା କରିବା ଉଦ୍ଦେଶ୍ୟ ହେଉଛି ଯେ ସମୟରେ ସମସ୍ତେ ଆଗ୍ରହରେ ଆସିବେ ଏବଂ ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ଭାବର ଆଦାନ କରିବେ, ଏହା ହେଉଛି ମୁଖ୍ୟ। ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା ହିସାବରେ ଦଳ ଯାହା ନିୟୋଜିତ ହୋଇଛି ଆମେ କାମ କରୁଛୁ। ଏଇ ଯେଉଁ ବନ୍ଧୁମୂଳ ମାଧ୍ୟମରେ ଏଠି କିଛି କାର୍ଯ୍ୟକ୍ରମ ସେମିତି କିଛି ସ୍ପେଶାଲ ରଖାଯାଇ ନାହିଁ, କିନ୍ତୁ ଆମ ବିଚାରଧାରାରେ ଯେଉଁ ଯେଉଁ ଲୋକମାନେ ଆସିଛନ୍ତି ସେମାନଙ୍କର ଯେଉଁ ଆଭିମୁଖ୍ୟ ଅଛି ସେଇଠି ଆମର ଆଭିମୁଖ୍ୟ। ଗତ ବର୍ଷ ମଧ୍ୟ କରିଥିଲୁ, ତା ଆଗ ବର୍ଷ ଛୋଟ ଭଳିଆ କରିଥିଲୁ, ଆଗାମୀ ଦିନ ମଧ୍ୟ କରିବୁ, ଆଗ ଇଲେକ୍ସନ ଆଉ କି ନଥାଉ ଆମର ଏ ବନ୍ଧୁମୂଳ ରହିଛି ରହିବ, ଏ କାର୍ଯ୍ୟକ୍ରମ ଚାଲୁ ରହିବ। ବିଶ୍ୱରଙ୍କ ପାଖରେ ମୋର ଏତିକି ବିଶ୍ୱାସ, ସେ ନିଶ୍ଚୟ ଆମକୁ ପ୍ରତିବର୍ଷ କରିବାକୁ ସୁଯୋଗ ଦେଇଥାନ୍ତି। ଦୀପକ କୁମାର ପ୍ରଧାନ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବା ବେଳେ ପ୍ରଦୀପ କୁମାର ପିରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସମ ଚିନ୍ତାଧାରାର ବହୁ ନେତୃତ୍ୱାଧୀନ ବ୍ୟକ୍ତି ଏହି ବନ୍ଧୁ ମେଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖବର ଶେଷ କରିବା ପୂର୍ବରୁ ବଡ଼ ଖବର ପୁଣି ଥରେ। ବାହ୍ୟ ମଳମୁକ୍ତ ସହର ଭାବେ ଘୋଷିତ ହେଲା ବାଲେଶ୍ୱର ପୌରାଞ୍ଚଳ। ଅତିଥି କହିଲେ ସହରର ସ୍ୱଚ୍ଛତା ବଜାୟ ରଖିବା ସମସ୍ତଙ୍କ ନୈତିକ କର୍ତ୍ତବ୍ୟ। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣର ତୀବ୍ର ନିନ୍ଦା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବାଲେଶ୍ୱରର ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲେ ସ୍ମାରକପତ୍ର। କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାର ପ୍ରଚାର ପ୍ରସାର ପାଇଁ ବିଜେପି ପକ୍ଷରୁ ଜନଜାଗରଣ ଅଭିଯାନ 30 ତାରିଖରୁ। ଚୌକି ଚିନ୍ତା ଏବଂ ମୋଦିଙ୍କ ଭୟରେ ରାଜ୍ୟ ସରକାର ଏହି ଲୋକାଭିମୁଖୀ ଯୋଜନାକୁ କାର୍ଯ୍ୟକାରୀ କରୁନଥିବା କର୍ମକର୍ତ୍ତାଙ୍କ ଆରୋପ। ଶାନ୍ତି ଶୃଙ୍ଖଳାର ସହ ଦୁର୍ଗାପୂଜା ପାଳନ ଉପଲକ୍ଷେ ଅନୁଷ୍ଠିତ ହେଲା ଶାନ୍ତି କମିଟି ବୈଠକ। ପ୍ରତ୍ୟେକ ପୂଜା ମଣ୍ଡପରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରଖିବା ଉପରେ ଗୁରୁତ୍ୱ ଆରୋପ। ବରିଷ୍ଠ ଆଇନଜୀବୀ ପ୍ରସନ୍ନ ପାଣିଙ୍କ ପକ୍ଷରୁ ଅନୁଷ୍ଠିତ ହେଲା ଶାରଦୀୟ ବନ୍ଧୁ ମିଳନ। ବାଲେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶରେ ରାଜନୈତିକ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ। ମାଧବ ଟେଲିଭିଜନ ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି ରହୁଛି, ନମସ୍କାର।